ଦର୍ଶ ରିଅଲମି ନାଁ ତ ସମସ୍ତେ ଶୁଣିଥିବେ, ସେ ତା ବଜେଟ୍ ହିସାବରେ ବଢ଼ିଆ ଫୋନ୍ ଦେଇଥାଏ, ପ୍ରୋଭାଇଡ଼୍ କରିଥାଏ ଆମମାନଙ୍କୁ। ତ ଚାଲନ୍ତୁ ଆଜି କିଛି ରିଅଲମି ଫୋନ୍ ବିଷୟରେ ମୁଁ ଆପଣଙ୍କୁ କହିବି। ଫାର୍ଷ୍ଟ ନମ୍ବର୍ରେ ଆସୁଛି ରିଅଲମି, ଯେଉଁଟାକି C12 ରହୁଛି। ତ ଆପଣମାନେ ଦେଖୁଥିବେ ତା'ର ବ୍ୟାଟେରୀ ଯେଉଁଟା ରହୁଛି 6000 mAh ବ୍ୟାଟେରୀ, ଆଣ୍ଡ ପ୍ରୋସେସର୍ ମିଡ଼ିଆଟେକ୍ ହେଇଯାଉଛି 35 ରହୁଛି, ଆଣ୍ଡ 3 GB ରାମ୍ ରହୁଛି, ଆଣ୍ଡ 32 GB ଇଣ୍ଟର୍ନାଲ୍ ଷ୍ଟୋରେଜ୍ ଯେଉଁଟା ରହୁଛି, ବହୁତ କିଛି ଷ୍ଟୋର୍ କରିହେବ। ଆଣ୍ଡ ଚାଲ ଆମେ କ୍ୟାମେରା କଥାବାର୍ତ୍ତା ହେଇଯିବା। କ୍ୟାମେରା ବି ଯେଉଁଟାକି 13 ରହୁଛି, ଆଣ୍ଡ 2 ରହୁଛି ଯେଉଁଟାକି କ୍ୟାମେରା ରହୁଛି, ଆଣ୍ଡ ପ୍ରୋସେସର୍ ମିଡ଼ିଆଟେକ୍ ରହୁଛି, ଆଣ୍ଡ ସେଲ୍ଫି 5 MP ଆମକୁ ଦେଉଛି, ଲଙ୍ଗ ବ୍ୟାଟେରୀ ଦେଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଫୋନ୍ କିଣିବା ପାଇଁ ତମେ ଷ୍ଟୋର୍ରେ ଦେଖିପାରିବ। ତ ସେକେଣ୍ଡ ନମ୍ବର୍ ଅଛି ରିଅଲମି C3 ଯେଉଁଟା ଆସୁଛି, ଆଣ୍ଡ କଲର୍ ଭେରାଇଟି ରହୁଛି, ଆଣ୍ଡ 3 GB ରାମ୍, ଆଣ୍ଡ 32 GB ରୋମ୍, ଆଣ୍ଡ ଡିସପ୍ଲେ କଥାବାର୍ତ୍ତା ହେଇଛି 6.5 inches ଡିସପ୍ଲେ, ଆଣ୍ଡ ପ୍ରୋସେସର୍ ମିଡ଼ିଆଟେକ୍ ହେଲିଓ G17 ଯେଉଁଟା ରହୁଛି, ଆଣ୍ଡ କ୍ୟାମେରା କଥାବାର୍ତ୍ତା ହେଇଯିବ 12+2 ଡୁଆଲ୍ ମେଗାପିକ୍ସଲ୍ କ୍ୟାମେରା ରହୁଛି, ଆଣ୍ଡ ସେଲ୍ଫି 5.5 MP ରହୁଛି, ଆଣ୍ଡ ବ୍ୟାଟେରୀ ଲଙ୍ଗ ବ୍ୟାଟେରୀ 5000 mAh ଯେଉଁଟାକି ରହୁଛି। ତ ଆପଣମାନେ ଯଦି ଚାହୁଁଛନ୍ତି କିଣିବା ପାଇଁ ତ ଅନଲାଇନ୍ ଷ୍ଟୋର୍ ଦେଖିବି ଦିଅନ୍ତୁ। ଆଣ୍ଡ ପ୍ରୋସେସର୍ଟା G17 ଯେଉଁଟା ରହୁଛି, ମିଡ଼ିଆଟେକ୍ ହେଲିଓ G17 ରହୁଛି, ଆଣ୍ଡ ରିଅଲମି C3 ଯେଉଁଟା ରହୁଛି। ଆଣ୍ଡ ଥାର୍ଡ ନମ୍ବର୍ରେ ଆସୁଛି ଯେଉଁଟାକି ରିଅଲମି C15 ଯେଉଁଟାକି ଆସୁଛି, ତା'ର ଦୁଇଟା କଲର୍ ରହୁଛି, ବ୍ଲୁ ଆଣ୍ଡ ସିଲଭର୍ ରହୁଛି, ଆଣ୍ଡ 3 GB ରାମ୍, 32 GB ରୋମ୍ ରହୁଛି, ଇଣ୍ଟର୍ନାଲ୍ ଷ୍ଟୋରେଜ୍, ଆଣ୍ଡ 6.5 inches ଡିସପ୍ଲେ HD ରହୁଛି, ଆଣ୍ଡ କ୍ୟାମେରା ଯେଉଁଟାକି 13 MP +2 MP +8 MP +2, ଆଉ ଥରେ କହିଦେଉଛି 13 MP 8 MP 2 MP 2 MP, ଆଣ୍ଡ ଯେଉଁଟାକି ଫ୍ରଣ୍ଟ କ୍ୟାମେରା 8 MP ରହୁଛି, ଆଣ୍ଡ ବ୍ୟାଟେରୀ 6000 ରହୁଛି, ଆଣ୍ଡ ପ୍ରୋସେସର୍ ମିଡ଼ିଆଟେକ୍ ହେଲେ G35 ଯେଉଁଟା G35 ଯେଉଁଟାକି ରହୁଛି। ତ ଚାଲନ୍ତୁ 4 ନମ୍ବର କଥାବାର୍ତ୍ତା ହେବା, ଯେଉଁଟାକି ରିଅଲମି ନେଜ୍ର 10A ଯେଉଁଟାକି ରହୁଛି। ଆଜିକାଲି ତ ବେଶୀ ନେଜ୍ର ଫୋନ୍ ୟୁଜ୍ କରୁଛନ୍ତି ସମସ୍ତେ। ତା ଆଣ୍ଡ ଯେଉଁଟାକି ରହୁଛି 3 GB ରାମ୍, 32 GB ଇଣ୍ଟର୍ନାଲ୍ ଷ୍ଟୋରେଜ୍, ଆଣ୍ଡ 6.5 inches ରହୁଛି ଫୁଲ୍ HD ଡିସପ୍ଲେ ଯେଉଁଟାକି ରହୁଛି, ଭଲ ରହୁଛି ଫୋନ୍, ଆଣ୍ଡ ବ୍ୟାଟେରୀ ଲଙ୍ଗ ଲାଇଫ୍ ଯେଉଁଟାକି ରହୁଛି 5000 mAh ବ୍ୟାଟେରୀ, ଟ୍ରିପଲ୍ ରିଅର୍ କ୍ୟାମେରା, 12+2+2, ଆଣ୍ଡ 5 MP ଯେଉଁଟାକି ସେଲ୍ଫି ରହୁଛି। ଆଣ୍ଡ ପ୍ରୋସେସର୍ କଥାବାର୍ତ୍ତା ହେଇଯିବା, ହେଲିଓ G17 Pro G17 ଯେଉଁଟାକି ରହୁଛି, ଯେଉଁଟାକି ହେଲିଓ G17 ପ୍ରୋସେସର୍ ଯେଉଁଟାକି ରହୁଛି, ଅନଲାଇନ୍ ଷ୍ଟୋର୍ରୁ ଆପଣମାନେ କିଣିପାରିବେ, ବାଏ କରିପାରିବେ। ଆଣ୍ଡ 5 ନମ୍ବର୍ରେ ଯେଉଁଟାକି ରହୁଛି, 5 ନମ୍ବର୍ ରହୁଛି ନ୍ୟାଚୁର 20A ଯେଉଁଟାକି ରହୁଛି, ଯେଉଁଟା କ୍ୟାମ୍ କଲର୍ ଦୁଇଟା ରହୁଛି, ବ୍ଲୁ ଆଣ୍ଡ ସିଲଭର୍ କଲର୍ ରହୁଛି, ଆଣ୍ଡ 5000 mAh ବ୍ୟାଟେରୀ ରହୁଛି, ଆଣ୍ଡ 3 GB ରାମ୍, 32 GB ଇଣ୍ଟର୍ନାଲ୍ ଷ୍ଟୋରେଜ୍, 12 MP LI SSD କ୍ୟାମେରା ରହୁଛି, ଆଣ୍ଡ ପ୍ରୋସେସର୍ ରହୁଛି କ୍ୱାଲକମ୍ ସ୍ନାପ୍ଡ୍ରାଗନ୍ ଯେଉଁଟାକି ରହୁଛି, ଭଲ ପ୍ରୋସେସର୍ଟା ଦେଉଛି। ତ ଏଇଟା ଫୋନ୍ରେ ଭଲ ପ୍ରୋସେସର୍ ଦେଉଛି, ଆଣ୍ଡ ଏଇଟା ଯେଉଁ ଫୋନ୍ କଥା ମୁଁ କହୁଛି ସେ 10000 ତଳୁ ଅଣ୍ଡର୍ରେ ରହୁଛି, ଭଲ ଫୋନ୍ ଦେଉଛି। ତ ଆପଣମାନେ ଚାହିଁଲେ ବାଏ କରିପାରିବେ। ତ ବହୁତ ଲଙ୍ଗ ଲାଇଫ୍ ବ୍ୟାଟେରୀ ବି ଦେଉଛି, 5000 mAh ଦେଉଛି, କେଉଁ 6000 mAh ଦେଉଛି। ଆଣ୍ଡ ଯେଉଁଟାକି 6 ନମ୍ବର୍ରେ ମୁଁ ଆଣିଛି ରିଅଲମି C11 ଯେଉଁଟାକି ଆଣିଛି, 5000 mAh ବ୍ୟାଟେରୀ, ଆଣ୍ଡ 6.5 inches HD ଡିସପ୍ଲେ, ଆଣ୍ଡ 2 GB ରାମ୍, 32 GB ଷ୍ଟୋରେଜ୍, ଆଣ୍ଡ କ୍ୟାମେରା ଯେଉଁଟାକି ରହୁଛି 13 MP +2 MP ରହୁଛି, ଆଣ୍ଡ ସେଲ୍ଫିଟା ରହୁଛି 5 MP ଯେଉଁଟାକି ରହୁଛି, ଆଣ୍ଡ ପ୍ରୋସେସର୍ ସେଇ ମିଡ଼ିଆଟେକ୍ ହେଲିଓ G35 ରହୁଛି। ତ ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେ, ପାଖରେ ଥିବା ବେଲ୍